ଆସାମାନେ ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ ଟୁ ପେକ୍ ଆୱର ୟୁଟ୍ୟୁବ୍ ଚ୍ୟାନେଲ କପାଳ ଟେକ୍ନିକ। ତ ସାଙ୍ଗମାନେ ଆଜିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଏକ ନ୍ୟୁ ଡିଜେ ସେଟଅପ୍, ଯାହାର ନାଁ ହେଉଛି ଡିଜେ ଦା ହିଲ୍ କୁଇନ୍ ଫ୍ରମ୍ ବାରିପଦା। ତ ଏହି ସେଟଅପ୍ଟିର ପ୍ରଥମ ରୋଡ୍ ଶୋ ପ୍ରୋଗ୍ରାମ ଯାହାକି ତାଙ୍କର ଗ୍ରାଣ୍ଡ ଓପନିଂ ହୋଇଥିଲା, ତ ଅଲରେଡି ସରିସାରିଛି। ଏହି ସେଟଅପ୍ଟିର ପ୍ରଥମ ରୋଡ୍ ଶୋ ପ୍ରୋଗ୍ରାମରେ ଓପନିଂ କରିଥିଲେ ଯାହାକି ଆପଣମାନଙ୍କ ଅତି ପ୍ରିୟ ଡିଜେ ଅପରେଟର, ଯାହାର ନାଁ ହେଉଛି ଡିଜେ ଚୋନ। ତ ତାଙ୍କର ବହୁତ ବଢ଼ିଆ ଅପରେଟିଂ ସହିତ ତାଙ୍କର ମାଇକିଂ ମଧ୍ୟ ରହିଥିଲା। ତ ଚାଲନ୍ତୁ ଦେଖିବା ଡିଜେ ଦା ହିଲ୍ କୁଇନ୍ର ପ୍ରଥମ ରୋଡ୍ ଶୋ ପ୍ରୋଗ୍ରାମ ଯାହାକି ଗ୍ରାଣ୍ଡ ଓପନିଂ ହୋଇଥିଲା, ତାଙ୍କର କେମିତି ଚାଲିଥିଲା। ତ ଭିଡ଼ିଓକୁ ସାର୍ ଯାହା ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ନଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଡିଜେ ଦା ହିଲ୍ କୁଇନ୍କୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ଏହି ନମ୍ବରରେ କଣ୍ଟାକ୍ଟ କରି ତାଙ୍କୁ ବୁକିଂ ମଧ୍ୟ କରିପାରିବେ। ତ ଚାହୁଁ ଯିବା ଭିଡ଼ିଓଟିକୁ ଦେଖିବା ଭିଡ଼ିଓକୁ।